22,000 କେତେଟା 500 ଟଙ୍କା ହବ କହିଲି 22,000 ଯେ ବନରେ କେବେ ବି ଅଳତା ଲଗେନି ମାନେ ଏନଗେଜମେଣ୍ଟ ବି ମୋର ରାଜ କରୁଛୁ ଇଏ ଆମେ ଆକ୍ଚୁଆଲି ଏଠୁ ଯେବେ ଯାଉଛୁ ଭାରି ଇଏ ରୁମଡାରେ ରାଜ କରୁଛି। ହ୍ୟାଲୋ ହାଇ ନମସ୍ତେ ଜୟ ଜଗନ୍ନାଥ କେମିତି ଅଛନ୍ତି ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ ଅଛନ୍ତି ନା ଥିବେ ତ ଆଉ ସୋ ଆଜି ଆକ୍ଚୁଆଲି ବହୁତ ଦିନ ପରେ ମୁଇଁ ଗାଁକୁ ଯିବି ମାନେ ମୁଇଁ ତ ଜାଣିଥିବେ ରୁମ୍ରେ ରହୁଥିଲି ଆଉ ମୁଇଁ ଆଜି ବହୁତ ଦିନ ପରେ ମାନେ ପାଖାପାଖି 6-7 ଦିନ ପରେ ଗାଁକୁ ଯିବି ଆଉ ମାନେ ଗୋଟେ କଥା ହେଲା ଆଜି ଘରେ ବହୁତ ସାରା ଜିନିଷ କାମ ଅଛି ଘରେ ଆକ୍ଚୁଆଲି ଆଜି ତାରିଣୀ ମେଳା ହେଉଛି ଆଉ ତାପରେ ବର୍ଷାର ବି ଆଜି ଉପବାସ ଆଉ ସେ କ'ଣ ଗୋଟେ ଉତ୍ସାହ କରୁଛି ସେଇଥିପାଇଁ ଆଜି ତାର ବି ଫାଷ୍ଟିଂ ସେ ବି ଘରେ ଅଛି ଆଉ ମୁଇଁ ଏବେ କିଛି ଜିନିଷ ନେବାର ଅଛି ଆଉ ମାଆକୁ ବି କିଛି ପଇସା ଦେବାର ଅଛି ସେ ଜିନିଷଟା ଆଗ କାମ ସାରିବି ମାନେ ଫାଷ୍ଟ ଅଫ୍ ଅଲ୍ ତ ମୁଇଁ ଘରକୁ ଗଲେ ଆଗ ମାଆ ହାତରୁ ପଖାଳ ବିନ୍ଦାସ କିଣି ଖାଇବି ତାପରେ ଯାଇନା ଯାହା ଆଉ ଚାଲ ଏବେ ଯିବା ବେଶୀ କଥାବାର୍ତ୍ତା ନାହିଁ ଚାଲ ଯିବା ଆଉ ଦେଖିପାରୁଥିବେ ଆପଣ ତ ଦେଖିଥିବେ ଲାଲି ହେଡ଼େ ଥୁଆ ହେଇଛି ଆଉ ଆମ ଧଳିଆ ବି ହେଡ଼େ ଥୁଆ ହେଇଛି ଆଉ ଲାଲିର ସର୍ଭିସ୍ ହେଇଯାଇଥିଲା ଆଉ ଲାଲି ପାଇଁ ବି ତା ଖାଇବା ନାହିଁ ମାନେ ତା ପେଟ୍ରୋଲ ନାହିଁ ଆ ତା ପେଟ୍ରୋଲ ନାହିଁ ତାକୁ ପେଟ୍ରୋଲ ବି ପକେଇବାର ଅଛି ଆଉ ତାକୁ ସେଇ ଜିନିଷଟା ବି ସାରିଦେବି ଆଉ ଚାଲ ଯିବା ଏବେ ଆମେ ଆଗ ଘରକୁ ମାଆ ସହ ଦେଖା କରିକିନି ଆଇବା ତାପରେ ପୁଣି ମୋ କାମ ଅଛି ଆଉ ଯାହା ଯାହା ଜିନିଷ ମାଆ କହିବ ତା ଧନା ଆଇବା ଆଉ ଏବେ ଆପଣ IPL ଦେଖନ୍ତୁ ଆଉ IPL ଦେଖିକି ନିଜର ଓପିନିୟନ ଦେଇକି ପ୍ରାଇଜ୍ ଜିତନ୍ତୁ ତା ପୁଣି Lotus365.in ରେ ଏଠି ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ମିଳିଯିବ ଯେମିତିକି କେଉଁ ଟିମ୍ ମ୍ୟାଚ୍ ଜିତିଲା କେଉଁ ଟିମ୍ ଟସ୍ ଜିତିଲା ଏମିତି 50ରୁ ଅଧିକ କ୍ୱେଶ୍ଚିନ୍ ଅଛି ଯେଉଁଥିରେ ଆପଣମାନେ ନିଜର ଓପିନିୟନ ଦେଇକି ପ୍ରାଇଜ୍ ଜିତିପାରିବେ Lotus365 ରେ ଯାଇକି ରେଜିଷ୍ଟର କରନ୍ତୁ ଆଉ 365 ର ବୋନସ୍ ପାଆନ୍ତୁ ଏଠି ଆପଣଙ୍କୁ 1-to-1 24-hour କଷ୍ଟମର ସପୋର୍ଟ ମଧ୍ୟ ମିଳିଯିବ କ୍ରିକେଟ ଛଡ଼ା ଆହୁରି ବି 200+ କ୍ୱେଶ୍ଚିନ୍ ଅଛି ଯେଉଁଥିରେ ଆପଣମାନେ ନିଜର ଓପିନିୟନ ଦେଇକି ପ୍ରାଇଜ୍ ଜିତିପାରିବେ ନୱାଜୁଦ୍ଦିନ ସିଦ୍ଦିକ ଉର୍ବଶୀ ରାଉଟଲା ସୁନୀଲ ସେଟ୍ଟି କାଜଲ ଅଗ୍ରୱାଲ ନେହା ଶର୍ମା ଏମିତି ବଡ଼ ବଡ଼ ସେଲିବ୍ରିଟି ତାଙ୍କର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ତ ଡେରି କ'ଣ ପାଇଁ ଡାଇରେକ୍ଟ ଯାଇକି ରେଜିଷ୍ଟର କରନ୍ତୁ Lotus365.in ରେ ଆଉ ଲିଙ୍କ କମେଣ୍ଟରେ ପିନ୍ ଅଛି। ଫାଷ୍ଟ ଅଫ୍ ଅଲ୍ ଲ୍ୟାପଟପ୍ ପୁରେଇଲି ଆଉ ଚାର୍ଜର ସବୁ ଜିନିଷ ପୁରେଇଲି କାରଣ ଲ୍ୟାପଟପ୍କୁ ନ ନେଲା ମାନେ ଘରକୁ ଯୋଉଡ଼େଇ ଗଲେ ବି ୟା ଜରୁରତ ନିହାତି ୟାକୁ ନ ନେଲା ମାନେ ଆପଣମାନେ ଭିଡ଼ିଓ କେମିତି ଦେଖିବେ ତ ମୁଁ ଏଇଠି ପ୍ୟାକିଂ କରିଦିଏ ୟାକୁ ଧରିନା ବି ଘରକୁ ଯିବାକୁ ପଡ଼ିବ ଘରେ ପୁଣି ଘରକୁ ଆକ୍ଚୁଆଲି ମୁଁ ଗଲା ମାନେ ପୁଣି ଘରେ ନେଟ୍ ଚାଲିବନି ସୋ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ପୁଣି ଏଠିକି ଆସିବାକୁ ପଡ଼ିବ। ହଉ ଚାଲ ଲାଇଟ୍ ଅଫ୍ କରିବା। ସୋ ଫାଇନାଲି ଆସିକି ଘରେ ପହଞ୍ଚିଗଲି ଆଉ ଦେଖ ଏଇଟା ଲାଲିକି ପାର୍କ କରିଦେଲି ଆଉ ଆଗରୁ ମୋ ଇଏ ଆମର ତାଳି ବି ଅଛି କାଣା କରୁଛ କୁଆଡ଼େ ହେଲା ନା ଷ୍ଟାର୍ଟ ମୁଁ ଖାଇନି ମା ପଖାଳ ଯୋଡ଼ିଏ ଖାଇବେ ମତେ ଖାଇବାକୁ ଦିଟା ଦିଅ ଚାଲ ବହୁତ ଦିନ ପରେ ମୁଁ ଘରକୁ ଆଇଲି ବହୁତ ଦିନ ପରେ ଆସିଛି ଆମ ଘରକୁ ଆସିଲେ ଘରକୁ ପୁଣି ଆଇଲେ କୁଣିଆ ଚାଲ ଯେମିତି ସେମିତି ପଡ଼ିଛି ରେ ପୁଅ କିରା 25 ତାରିଖ ତାକୁ ହେଇନି ଆଉ ଲୋକ ସବୁ ଛାଡି ଗଲା ଆଉ କାମ କରିବେନି କରିବା ଆଉ ଭଜା ତୁ କେତେବେଳେ କରିବୁ ଯେ ଖାଇବୁ ଟିକେ ଦେ ଯାହା କରୁଛୁ କର ଜଲ୍ଦି
ହଉ ଏମାନେ କଣ କରୁଛନ୍ତି ମୁଁ ଟିକେ ଦେଖିଦିଏ। ଅନ୍ଧାରରେ କାଣା କରୁଛ କରେ? ଓ ମାଇ ଗଡ୍, ତମେ ସବୁ ଜଇଛ ଇଏ ଆମେ ଆକ୍ଚୁଆଲି ଏଠୁ ଯେବେ ଯାଉଛୁ ଭାରି ଇଏ ରୁମଡାରେ ରାଜ କରୁଛି। ଭେରି ଗୁଡ୍, ଦେଖ ଆମର ଜିନିଷରା ଏରା ସବୁ ନିଆହବ ମେନ୍ ଜିନିଷ ଏଇଟା ନବା ସିଲଭର ପ୍ଲେ ବଟନଟାକୁ ନବା। ଆଜି ହଉଛି ମଙ୍ଗଳା ଓଷା ଆମ ଗାଁରେ, ତ ସେଥିପାଇଁ ଆଜି ଉପାସ, ଆଉ ମୁଁ ପୁରା ପୁରି ରେଡି ଅଛି। ଆଉ କିଛି ସମୟ ପରେ ବାହାରନା ଯିବୁ ପୂଜା କରିବା ପାଇଁ, ତାପରେ ପୁଣି ସନ୍ଧ୍ୟାରେ ଆଜି ଆମ ଘରେ ହଉଛି ତାରିଣୀ ମେଳା, ତ ଦିଟା ଯାକ ଆଜି ହବ। ଆଉ ଆଜି ହଉଛି କୋଉ ଗାଁ ଯାତ୍ରା? ଆଇଲେ କାମ କରିବି ମୋର, ଖାଲି ତାକୁ ଛାଡି ଦେଇକି ତତେ କହିଦେଲି ଯୋଉ ସେଉ ବୁନ୍ଦି ଆଉ ଯାହାର ଯାଏ ତାପରେ ଦେଖିବା। ଆଉ କିଏ ଜାଣି ଲାଲି, ଆଉ ଲାଲିରେ ତ ତେଲ ନଥିଲା କିଛି ଟୋଟାଲେ, ଇଏ ପେଟ୍ରୋଲ ଟାଙ୍କି ଯାକେ ଯିବ କି ନାହିଁ ବି ମତେ ଡାଉଟ। ମାନେ 5 କିଲୋମିଟର ଆମ ଘରଠୁ 5-6 କିଲୋମିଟର ହବ ପେଟ୍ରୋଲ ଟାଙ୍କି। ଗୁଆ 4ଟା ଆଉ ଦେଖିବି ମିଳିଲେ ଆଣିବି ନ। ଘରଠୁ ଆକ୍ଚୁଆଲି ପେଟ୍ରୋଲ ଟାଙ୍କି 5 କିଲୋମିଟର ଖଣ୍ଡେ ହବ, ତ ଏଟା କିଛି ତେଲ ନଥିଲା ଯିବ କି ନାହିଁ ମତେ ଡାଉଟ। ଆଉ ସେଠୁ ଦେଖି ମାନେ ଦେଖି ଚଲେ ବାଟରେ ଯୋଡ଼େ ସରିବ ନହେଲେ ନାହିଁ ସେକୁଣ୍ଡକୁ ଫୋନ କରିବି ପେଟ୍ରୋଲ ଆଣିଦେବ। ଆଉ ମନେ ପଡ଼ିନଥିଲା ଏଠାରେ ଆକ୍ଚୁଆଲି ପକେଇବା ପାଇଁ, ଯୋଉ ସର୍ଭିସ ପାଇଁ ନିଆ ହେଇଥିଲା ସେଠେ ଥିଲା ପେଟ୍ରୋଲ, କୁଆଡ଼େ ଗଲା କେଜାଣି, କିନ୍ତୁ ଆଉ ପେଟ୍ରୋଲ ନାହିଁ ଏଠାରେ। ତାପରେ ଯିବା ଏବେ ଆଇଲେ ପୁଣି ମୋ କାମ ଅଛି, ମୁଁ କାମ ସାରିବି। ସୋ ଫାଇନାଲି ପେଟ୍ରୋଲ ପମ୍ପକୁ ପହଞ୍ଚିକି ପେଟ୍ରୋଲ ବି ପୁରେଇକି, ଆଉ ତାପରେ
তারপরে এটিএম রু পয়সা কাড়ি মাকে দেওয়া পাই পয়সা কাটিদেলি আপরে চল জিনিস কিছু জিনিস আছে জিনিস কিনি আনি চল যা লালি ফাইনালি আসিকি মুই পূজা দোকানে পৌঁছি গলি তারপরে চল যা কিছু জিনিস কিনি জিনিস কিনি সাইলা পরে যাই না যাহা করিয়া চল ভাই গো মতে কিছু জিনিস দিও গো এতকি জিনিস দিও ধরা ছিট কহিলে ছবি মেরিগলা চালো এবে খালি আহুরি রহিলা বাকি কোন বুন্দি সেউ আউ কোন কোন জিনিস অছি বাকি হেই জিন হেই জিনিস নবা আউ এড়ে গুটে গামছা মিললানি গামছাড়া নবা ফাইনালি মুই সেতলে মানে একুডিয়া যাইদিল না মার্কেটে সো মুই আপনাদের সব কিছু দেখেই পাইলেনি কোন কোন করদিলি কিন্তু মুই এবে আইনা ঘরে পৌঁছি সারছি আউ কোন না মাকু বর্ষা বি আই সাইলেনে পূজা করনা মুই আইলা পরে ইয়ে এরা কোন তুই তো কহিলু হতে তোর দিটা মোর দিটা না পুয়ে যাক কলি হো তো সব কহবি তোমার হিসাব পত্র চালিয়েছি তাকে দেখে গোটে স্টাটস দেইজি মো আকাউন্ট কু আইজি 20,500 খরচ আজি 31,000 কেতে গলে পূজা পূজা পূজি পাই সব সামগ্রী আসিছি সো সেতবে তো আপনার দেখিদিয়ে মাকে মর টিকি চালদিলা ঝগড়া ঝাটি পয়সা পত্র নেই না আবে কিন্তু সে সব এবে রাতি পুরা হয়েসারে আবে আমার ঘরে বি তারিণী মেলা আজ লাস্ট লা আগর দীপাড়ি হয়েছিল আপনার দেখেইনু কিন্তু আজ লাস্ট হোজি তারিণী মেলা কলা মানে তিন পাড়ি করা যায় মানে প্রতি মঙ্গলবার কু মঙ্গলবার করা যায় তিন থর করা যায় সো আজ আমার লাস্ট এই জিনিসটা এবার হোজি চলো দেখে দিই
ସମସ୍ତେ ବସିଛନ୍ତି ବି ବାହାରେ ସବୁ। ପୂଜା ହଉଛି ଆମର, ପୂଜା ସଂସାରୀ ତାରିଣୀ ମେଳା, ତାରିଣୀ ମେଳା ମନ ଚାଲିଲା ଆମେ। ଆର ଥର ବି ଏମିତି ପୁରା ଘୁ ଘୁ ଯୋଉ ଦେଲା ନା, ପୂଜା ସରିଯାଉ ତାପରେ ଦେଖିବା କଣ ହଉଛି।